ଏହି କାହାଣୀ ଅଟେ ପୁରୀ ଭୁବନେଶ୍ୱର ହାଇୱେର, ଯାହାକି ରାହୁଲ ରାତି 12ଟାରେ ସାଙ୍ଗର ରିସେପ୍ସନ ପାର୍ଟି ସାରି ଫେରୁଥିଲା। ରାସ୍ତା ବହୁତ ଲମ୍ବା ଥିଲା ଓ ରାତି ବି ବହୁତ ହୋଇସାରିଥିଲା। ଏଥିପାଇଁ ରାହୁଲ ତା ଗାଡ଼ିକୁ ଜଙ୍ଗଲ ବାଟ ଦେଇ ନେଇଯାଉଥିଲା, ଯାହାକି ସିଏ ଘରେ ଜଲ୍ଦି ପହଞ୍ଚି ପାରିବ। ଏହି ରାସ୍ତା ରାହୁଲ ପାଇଁ ପୁରା ନୂଆ ଓ ସୁନସାନ ଥିଲା, ଆଉ ଦୂର ଦୂର ପର୍ଯ୍ୟନ୍ତ କୌଣସି ଗାଡ଼ି କି ଲୋକ କେହି ଦେଖାଯାଉନଥିଲେ। କିନ୍ତୁ ରାହୁଲ ବିନା ଟେନସନରେ ତା ଗାଡ଼ିକୁ ଚଳାଉଥିଲା। ରାସ୍ତା ପାଖରେ ରାହୁଲକୁ ଏକ ଚା ଦୋକାନ ଖୋଲିଥିବାର ଦେଖିଲା। ଏହି ସମୟରେ ସେ ଭାବିଲା ଯେ କି ଓହ୍ଲାଇ ଯାଇ ଚାହା ପିଇବାକୁ, ଯାହାକି ତାକୁ ଟିକେ ରିଲାକ୍ସ ମିଳିବ। କିନ୍ତୁ ରାହୁଲ ଯେତେବେଳେ ସେହି ଚାହା ଦୋକାନ ପାଖରେ ପହଞ୍ଚିଲା, ଦେଖିଲା ଚାହା ଦୋକାନରେ କେହି ବି ନଥିଲେ। ଏଥିପାଇଁ ସେ ଆଉ ନ ରହି ଯିବାକୁ ଆରମ୍ଭ କଲା। ରାସ୍ତା ସୁନସାନ ପାଇଁ ରାହୁଲକୁ ବହୁତ ଜୋରରେ ତା ଗାଡ଼ିକୁ ଚଳାଇବାକୁ ପଡ଼ୁଥିଲା। ହଠାତ୍ ତା ସାମ୍ନାରେ ଏକ ଝିଅ ଦେଖାଗଲା। ଏହି ସମୟରେ ସେ ଝିଅଟି କହିଲା, ପ୍ଲିଜ ଗାଡ଼ି ରଖ, ମୋତେ ସାହାଯ୍ୟ ଦରକାର। ମୋ ଗାଡ଼ି ଖରାପ ହୋଇଯାଇଛି ଓ ରାତି ବି ବହୁତ ହୋଇଗଲାଣି। କ'ଣ ଆପଣ ମୋତେ ଆଗରେ ଛାଡ଼ିଦେବେ? ସେହି ଝିଅଟି ବହୁତ ନର୍ଭସ ଥିଲା। ରାହୁଲ କହିଲା, ଆପଣ କେଉଁଠାକୁ ଯିବେ? ତାପରେ ଝିଅଟି କହିଲା, ମୁଁ ମୋ ଘରକୁ ଯିବି, ଯାହାକି ଏଠାରୁ 5 କିଲୋମିଟର ଦୂର ହେବ। ମୁଁ ଏଠାରେ 3 ଘଣ୍ଟା ହେଲା ବସିଛି ଗାଡ଼ି ଖରାପ ହେବା ଯୋଗୁଁ। ରାହୁଲ କହିଲା, କିଛି ଅସୁବିଧା ନାହିଁ, ଆପଣ ବସିଯାଆନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ଝିଅଟି ବାଇକ୍ର ପଛରେ ବସିଗଲା। ରାହୁଲ ସେ ଝିଅର ନାମ ପଚାରିଲା। ଝିଅଟି ପୁରା ଖୁସିରେ ତା ନାଁ କହିଲା, ପ୍ରିୟଙ୍କା। ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେବାକୁ ଲାଗିଲେ। କଥା ହେଉ ହେଉ ରାହୁଲ କହିଲା ଯେ ତା ସାଙ୍ଗ ପାର୍ଟିରୁ ଫେରୁଥିଲା। ତାପରେ ପ୍ରିୟଙ୍କା ତା ପାର୍ଟି ବିଷୟରେ ପଚାରିଲା। ପରେ ରାହୁଲ କହିଲା, ପାର୍ଟିରେ ବହୁତ ମଜା ଆସିଲା, ଖାଇବା ବହୁତ ଭଲ ହୋଇଥିଲା। ରାହୁଲର କଥା ଶୁଣି ପ୍ରିୟଙ୍କା କହିଲା, ଭୋକ ତ ମୋତେ ବହୁତ ଜୋରରେ ଲାଗୁଛି। ପୁଣି ରାହୁଲ କହିଲା, ହଁ, ଆପଣଙ୍କୁ ତ ବହୁତ ଜୋରରେ ଭୋକ ଲାଗୁଥିବ, ଏତେ ସମୟ ହେଲା ରାସ୍ତାରେ ଛିଡ଼ା ହୋଇଥିଲେ। କୁହନ୍ତୁ ନା, କ'ଣ ଖାଇବେ? ଏହି ସମୟରେ ମୁଁ ଆପଣଙ୍କ ରକ୍ତ ପିଇବାକୁ ଚାହୁଁଛି।